ମୁକ୍ତି ପୋଲିସକୁ କହୁଛନ୍ତି, ହେଲେ ସାର୍ ଆପଣ ତ ଏଯାଏଁ ସେ ସ୍ତ୍ରୀ ଲୋକକୁ ଖୋଜିକି ବାହାର କରିପାରିଲେନି ନା। ସେ ସ୍ତ୍ରୀ ଲୋକକୁ ଆପଣଙ୍କୁ ଯେମିତି ହେଲେ ବି ସାମ୍ନାକୁ ଆଣିବାକୁ ହବ। ଆଉ ମୁକ୍ତିଙ୍କର ଏ କଥା ଶୁଣିକି ନାତାଶା ବହୁତ ଜୋର ଡରି ବି ଯାଉଛନ୍ତି। ଆଉ ସିଏ ଯିଏ ବି ହେଇଥିବ ସିଏ ମୋର ନିଶ୍ଚିତ ଭାବରେ ଶତ୍ରୁ ହେଇଥିବ। ଆଉ ସିଏ ମୋତେ ବହୁତ ଘୃଣା କରୁଥିବ। ମୁକ୍ତି ଏ କଥା କହୁଛନ୍ତି ଘର ଲୋକ ସମସ୍ତଙ୍କ ଆଗରେ ଆଉ ପୋଲିସଙ୍କ ଆଗରେ ବି। ଆଉ ସେଇଥିପାଇଁ ସେ ଏମିତି କରିଛି। ଆଉ ଏ କଥା ସବୁ ଶୁଣିକି ଶାଲିନୀ ଆଉ ଧନଶ୍ରୀ ଆଉ ନାତାଶା ତିନି ଜଣଙ୍କ ମୁହଁକୁ ଅନାଅନି ହେଉଛନ୍ତି। ଆଉ ବହୁତ ଡରି ଯାଉଛନ୍ତି ମଧ୍ୟ। ତାପରେ ମୁକ୍ତି କହୁଛନ୍ତି, ହେଲେ ସେ ଯେ ବି ହଉ ମୁଁ ତାକୁ ଏମିତି ଦଣ୍ଡ ଦେବି ସାରା ଜୀବନ ସେ କେବେ ବି ଭୁଲି ପାରିବନି। ସେ କେବଳ ମୋତେ ଆଘାତ ଦେଇନି, ସେ ମୋ ଛୁଆକୁ ଆଘାତ ଦେଇକି ତା ମୃତ୍ୟୁକୁ ଡାକିଛି। ସେଇ ଟାଇମରେ ପୋଲିସ କହୁଛନ୍ତି ମୁକ୍ତିଙ୍କୁ, ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ଅପରାଧୀ ଯେତେ ଚାଲାକ ହେଲେ ବି ସେ ପୋଲିସ ହାତରୁ କେବେ ବି ଖସିକି ଯାଇପାରିବନି। ଆଉ ସେ ଯେହେ ବି ହେଇଥିବ ନା ଆପଣଙ୍କର ସେ ଅତି ନିଜର ହେଇଥିବ। ତାପରେ ଆଦି ମୁକ୍ତିଙ୍କୁ ଆସିକି କହୁଛନ୍ତି, କ'ଣ ହେଲା ତୁମର ମୁକ୍ତି? ନାତାଶା ସହିତ ମୁଁ ଡ୍ୟାନ୍ସ କରିବାର ଦେଖି ତମକୁ କ'ଣ ପସନ୍ଦ ଆସିଲାନି କି? ତମେ ସେଥିପାଇଁ ସେଠାରୁ ଚାଲି ଆସିଲ। ଓଠ ମିଛ କହିପାରେ, ହେଲେ ମୁକ୍ତି ଆଖି କେବେ ମିଛ କହିପାରେ ନା। ଆଖିର ଭାଷା କେବଳ ଏ ମନ ପଢ଼ିପାରୁଥିବା ଦରକାର। ଏବେ ନା ତମ ଆଖି ମୋତେ କହିଦେଉଛି, ଏ ଲୁହ ପ୍ରମାଣ କରିଦେଉଛି ଯେ ତମକୁ ଏସବୁ କିଛି ବି ଠିକ୍ ଲାଗୁନି ମୁକ୍ତି। ସେଇ ଟାଇମରେ ମୁକ୍ତି ଆଦିଙ୍କୁ କହୁଛନ୍ତି, ମୋତେ କିଛି ବି ଖରାପ ଲାଗେନି ଆଦି, ମୋତେ ସେଠି ବାସ୍ ଭଲ ଲାଗିଲାନି ସେଥିପାଇଁ ମୁଁ ଏପଟକୁ ଚାଲି ଆସିଲି। ସେଇ ଟାଇମରେ ଆଦି ମୁକ୍ତିକୁ କହୁଛନ୍ତି, ମାନିଯାଅ ମୁକ୍ତି, ତମେ କାହିଁକି ମୋତେ ମିଛ କହୁଛ? ସତ କହିଦିଅ ନା। ତମେ ଏ ବାହାଘର ତମ ନିଜ ଆଖିରେ କେବେ ବି ଦେଖିପାରିବନି। ମୋତେ ତମେ ନିଜଠୁ କେବେ ବି ଦୂରେଇ ପାରିବନି। ସେଇ ଟାଇମରେ ମୁକ୍ତି ଆଦିଙ୍କୁ କହୁଛନ୍ତି, ଆଦି ତମେ ମୋତେ ନିଜଠାରୁ କେତେ ଆଉ ଦୂରେଇକି ରଖିବ? ମୁଁ ଆଉ ସେ ବିଷୟରେ କିଛି ବି ଡିସ୍କସନ୍ କରିବାକୁ ଚାହୁଁନି। କାହିଁକି ନା ତା ଛଡ଼ା ତମେ ଆଉ ନାତାଶା ଏବେ ବାହା ହେବାକୁ ଯାଉଛ। ଏବେ ମୁଁ ଏ ବିଷୟରେ କିଛି ବି ଶୁଣିବାକୁ ଚାହୁଁନି ଆଦି। ସେଇ ଟାଇମରେ ଆଦି ମୁକ୍ତିକୁ କହୁଛନ୍ତି, ମୁକ୍ତି ତମେ ପୁଣି ଥରେ ଆଉ ଗୋଟେ ବହୁତ ବଡ଼ ଭୁଲ କରିବାକୁ ଯାଉଛ। ତମେ ଭଲ ଭାବରେ ଜାଣିଛ ମୁକ୍ତି ଆର ପରିଣାମଟା କ'ଣ ହବ। ସେଇ ଟାଇମରେ ମୁକ୍ତି ଆଦିଙ୍କୁ କହୁଛନ୍ତି, ସତ କଥାକୁ ତ କେବେ ସାମ୍ନା କରିବାକୁ ହବ ନା। ଏ ତମେ ପିଲାନିଆମି ବନ୍ଦ କର ଆଦି। ସେ ଟାଇମରେ ଆଦି ମୁକ୍ତିକୁ କହୁଛନ୍ତି, ମୁକ୍ତି ମୁଁ ପିଲାଳିଆମି କରୁଛି? ଆରେ ନାତାଶାଙ୍କ ସହିତ ମୋର ବାହାଘର ହେଇସାରିଲା ପରେ ଯଦି ସିଏ ମୋତେ ଭଲ ପାଇ ବସନ୍ତି, ଆଉ ତାଙ୍କର ପାଷ୍ଟ କ'ଣ ତମେ ବହୁତ ଭଲ ଭାବରେ ଜାଣିଛ। ଯଦି ତାଙ୍କର ମେମୋରି ଫେରି ଆସିଲା ତ କ'ଣ ହବ? ତମେ ନିଆଁ ସହିତ ଖେଳୁଛ ମୁକ୍ତି, ଆଉ ନିଆଁରୁ ବାହାରିବାଟା ଏତେ ସହଜ ହେଇନଥାଏ। ମୁକ୍ତି ଏବେ ବି ତମ ପାଖରେ ସମୟ ଅଛି। ତମେ ଏ ସବୁକୁ ଚାହିଁଲେ ନା ଅଟକେଇ ଦେଇପାରିବ। ଏ ସମାଜ ଆଉ ରୀତିନୀତି ଏସବୁକୁ ତମେ ଭୁଲିଯାଅ। ଲୋକଙ୍କ ପ୍ରକୃତି ତ ହେଉଛି ସେମାନେ କହିବେ। ଚାଲ ମୁକ୍ତି ଆମେ ବହୁତ ଦୂରକୁ ଚାଲିଯିବା। ନାତାଶାଙ୍କ ସହିତ ବାହାଘର କରେଇକି ତମେ ଜମାରୁ ବି ରିସ୍କ ନିଅ ନା ମୁକ୍ତି। କାହିଁକି ନା ତମେ ବହୁତ ଭଲ ଭାବରେ ଜାଣିଛ ନାତାଶାଙ୍କ ମେମୋରି ଫେରି ଆସିଲେ ନା ସେ ଯେମିତି ହେଲେ ବି ତମଠାରୁ ମୋତେ ଛଡ଼େଇ ନେବାକୁ ଚେଷ୍ଟା କରିବ। ସେ ସବୁ ସୀମା ବି ଡେଇଁଯିବେ। ସେଇ ଟାଇମରେ ସେ ଝିଅ କବର ଭିତରୁ ବାହାରୁଛନ୍ତି, ଯେଉଁ ଝିଅଙ୍କୁ ନାତାଶା ଆଉ ଶାଲିନୀ ଆଉ ଧନଶ୍ରୀ କବର ଭିତରେ ପସେଇକି ଲୁଚେଇ ଦେଇଥିଲେ। ଆଉ ସେ ଝିଅର ହୋସ ଆସିଗଲା। ଆଉ ସେଇ ଟାଇମରେ ସେ ଝିଅ କବର ଭିତରୁ ବାହାରକୁ ବାହାରିଲେ। ସେଇ ଟାଇମରେ ଆଦି ଆଉ ମୁକ୍ତି ସେ ଝିଅକୁ ଦେଖିଦେଲେ। ସେଇ ଟାଇମରେ ଆଦି ମୁକ୍ତିକୁ କହୁଛନ୍ତି, ଆରେ ମୁକ୍ତି ଇଏ ତ ସୁଶୀଲା ଆଣ୍ଟିଙ୍କ ଝିଅ ମାମୁନି ନା। ଆଉ ସେଇ ଟାଇମରେ ଆଦି ଆଉ ମୁକ୍ତି ସେ ଝିଅ ପଛରେ ଯାଉଛନ୍ତି। ଆଉ ସେ ସବୁକୁ ନାତାଶା ଦେଖି ନେଉଛନ୍ତି। ସେଇ ଟାଇମରେ ନାତାଶା ଶାଲିନୀଙ୍କ ପାଖକୁ ଫୋନ କରୁଛନ୍ତି। ଆଉ ଶାଲିନୀକୁ କହୁଛନ୍ତି, ଶାଲିନୀ ତମେ ସେ ଝିଅକୁ ସମ୍ଭାଳ। ଶାଲିନୀ ଆଉ ସେ ଝିଅକୁ ଆଦି ମୁକ୍ତି ଦେଖିବା ପୂର୍ବରୁ ତାକୁ ଗୋଟେ ବକ୍ସ ଭିତରେ ଲୁଚେଇକି ଚାବି ଦେଇଦିଅ। ଆଉ ସେଇ ଟାଇମରେ ନାତାଶା ମନେ ମନେ ଭାବୁଛନ୍ତି, ଏବେ ଏ ଏଙ୍ଗେଜମେଣ୍ଟକୁ କେହି ବି ଅଟକେଇ ଦେଇ ପାରିବେନି। ଏବେ ମୁଁ ଏ ମାମୁନିର ଚ୍ୟାପ୍ଟର ପୁରା କ୍ଲୋଜ କରିଦେବି। ଆଉ ସେଇ ଟାଇମରେ ତଳେ ହଲରେ ସମସ୍ତେ ଥିଲାବେଳେ ପୋଲିସ ଆସିକି ସେ ଜାଗାରେ ପହଞ୍ଚୁଛନ୍ତି।
ଆଉ ଆଦିମୁକ୍ତି ବି ତଳକୁ ଯାଉଛନ୍ତି। ଆଉ ମୁକ୍ତି ପଚାରୁଛନ୍ତି କ'ଣ ହେଇଛି ସାର୍? ସେଇ ଟାଇମ୍ରେ ପୋଲିସ କହୁଛନ୍ତି ମୁକ୍ତିଙ୍କୁ, ଆମେ ସେ ହତ୍ୟାକାରୀକି ଖୋଜିବାକୁ ବହୁତ ଚେଷ୍ଟା କରୁଛୁ ମ୍ୟାଡ଼ାମ୍, ହେଲେ ତା ଖବର ଏଯାଏଁ ମିଳିନି ମ୍ୟାଡ଼ାମ୍। ସେଇ ଟାଇମ୍ରେ ମୁକ୍ତି କହୁଛନ୍ତି, ସିଏ ତ ମୋତେ କେବଳ ମାରିବାକୁ ଚେଷ୍ଟା କରିନଥିଲା। ହଁ ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଆଜିର ଅଧ୍ୟାୟରେ ଏମିତି କିଛି ଦେଖିବାକୁ ପାଇବେ।